ସବୁସ୍ତରରେ ସଙ୍ଗଠନକୁ ମଜବୁତ କରି ପଞ୍ଚାୟତ ସ୍ତର, ବ୍ଲକ ସ୍ତର ଏବଂ ଜିଲ୍ଲା ସ୍ତରରେ ଜନ ଆନ୍ଦୋଳନ କରିବା, ଏଇଟା ହେଉଛି ତାଙ୍କର ଗୁରୁମନ୍ତ୍ର ଥିଲା। କ'ଣ କହିଲେ, ନିଶ୍ଚିତ ଭାବରେ ଲଢ଼େଇ ହେବ। ଆପଣ ଦେଖନ୍ତୁ, ଓଡ଼ିଶାକୁ ଯଦି ଆମେ କହିବା, ନଡ଼ାଜୀ ଆସିଲେ କେତେ ଥର ଆସିଲେଣି, 2-3 ଥର ଖଣ୍ଡେ ଆସିଲେଣି, ଅମିତ ଶାହ ବି ଆସିଲେଣି। ତେଣୁ କେନ୍ଦ୍ର ନେତୃତ୍ୱ ଓଡ଼ିଶାରେ କେମିତି ସରକାର ହେବ, ଇଏ ନିଶ୍ଚିତ ଭାବରେ ଗୋଟେ ତାଙ୍କର ଇଚ୍ଛା ଅଛି। ଆଉ ଲୋକ ମଧ୍ୟ ଆଜି 23 ବର୍ଷ ଧରିକରି ଯେଉଁ ଭ୍ରଷ୍ଟାଚାର ଚାଲିଛି, ଅନ୍ୟାୟ ଚାଲିଛି, ଦୃଷ୍ଟି ମାନେ ଚାଲିଛି, ଆଜି ମୁଖ୍ୟମନ୍ତ୍ରୀଙ୍କର ବଦଳରେ ଜଣେ ପ୍ରଶାସନିକ ଅଧିକାରୀ, ସିଏ ବୁଲି ବୁଲିକିରି ଯେଉଁପରି ଭାବରେ ସିଏ ମିଟିଂ କରୁଛନ୍ତି, ଗୋଟେ ନେତା ଭଳିଆ ଆକ୍ଟିଂ କରୁଛନ୍ତି, ଏ କଥା ଲୋକ ନିକଟରୁ ପୁରା ଦେଖିସାରିଲେଣି, ଅନୁଭବ କରିସାରିଲେଣି। ତେଣୁ ବିକଳ୍ପ ଯେଉଁ କଥା ମୁଁ କହୁଛି, ଲୋକ ମନ ବଳେଇ ସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ 2024 ମସିହାରେ ଆଶୀର୍ବାଦ।